ତ ବଜାର ଗଲେ ବ୍ୟାଗ୍ ନ ନେଇ ଖାଲି ଚାଲିଯାଆନ୍ତି ସାଧାରଣତଃ ଲୋକମାନେ। ପ୍ରାୟ କେତେକ ଲୋକମାନେ ବଜାର ଗଲାବେଳେ ବ୍ୟାଗ୍ ନ ନେଇ ସାଧାରଣତଃ ଏମିତି ଖାଲି ପଳେଇ ଯାଆନ୍ତି। କିନ୍ତୁ ବଜାରରୁ ଫେରିଲା ବେଳେ ବିଭିନ୍ନ ପ୍ରକାର ରାସନ ହେଉ କିମ୍ବା ସବଜି ବା ପନିପରିବା ହେଉ, ଆଉ ବିଭିନ୍ନ ସାମଗ୍ରୀ କିଣି ସେମାନେ ପଲିଥିନ୍ ବା କଭରରେ ଜରି ଦ୍ୱାରା ସେମାନେ କିଣିକି ଆଣିଥାନ୍ତି। ଜରି ଏମିତି ଅଧିକାଂଶ ଲୋକ ଏମିତି, ପ୍ରାୟ ଲୋକ ଏମିତି କରୁଥାନ୍ତି। କରିବା ଦ୍ୱାରା କ'ଣ ହୋଇଥାଏ ନା, ଜରି ପ୍ରତିବଦଳରେ ଯଦି କାଗଜ ଠୁଙ୍ଗା ବା କାଗଜ ଖୋଳ ଯଦି କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। କାରଣ ମୁଁ କହିବାର କାରଣ ହେଉଛି ବା ଉଦ୍ଦେଶ୍ୟ ହେଉଛି, ଯେଉଁ ଜରି ଗୁଡ଼ିକ ଆଣିକି ବା କଭର ଗୁଡ଼ିକ ଆଣିକି ବ୍ୟବହାର କରିସାରିଲା ପରେ ତାକୁ ଆଣି ଫିଙ୍ଗି ଦିଆଯାଉଛି। ଫିଙ୍ଗି ଦେବା ଦ୍ୱାରା କ'ଣ ହେଉଥାଏ ନା, ଗଛ ଯେଉଁଠି ଯେଉଁ ମନେ କରାଯାଉ ଯେଉଁ ଜାଗାରେ ଗଛ ଲଗା ହେଉଛି କିମ୍ବା ଗଛ ଲାଗିଛି, ସେ ଜାଗାରେ ଚେର ମାଟି ଭିତରକୁ ପ୍ରବେଶ କରିବା ବିଳମ୍ବ ହୋଇଥାଏ, ଯାହାଫଳରେ କି ସେ ଗଛ ଠିକ୍ ଭାବରେ ଗ୍ରୋଥ୍ ହେଇପାରିନଥାଏ ଆଉ ମାଟି ଭିତରକୁ ତା ଚେର ମଧ୍ୟ ଠିକ୍ ଭାବରେ ଯାଇପାରିନଥାଏ। ତେବେ ଦର୍ଶକ ବନ୍ଧୁ, ଏଇଟା ଜାଣିବା ଦରକାର, ମୋ ମତାମତରେ ଆପଣମାନଙ୍କୁ କେମିତି ଲାଗୁଛି ଏବେ ଚିନ୍ତା ଆପଣ ବି ମଧ୍ୟ ଅନୁଭବ କରିବା ଦରକାର। କାରଣ ଯେଉଁ ବଜାରକୁ ଗଲା ପରେ ଗଲାବେଳେ ବ୍ୟାଗ୍ ନିଅନ୍ତି ନାହିଁ ପ୍ରାୟ କେତେକ ଲୋକ। ନ ନେଇ ସେମାନେ କ'ଣ କରନ୍ତି? ବଜାରରୁ ସାଧାରଣତଃ ପନିପରିବା କିମ୍ବା ଯେକୌଣସି ରାସନ କିଣିଲା ବେଳେ ପଲିଥିନ୍ ବା କଭର ଦ୍ୱାରା ଘିନି ଆସିଥାନ୍ତି। ଆଣିଲା ପରେ ସେମାନଙ୍କ କାମ ସରିଲା ପରେ ସେ କଭରକୁ ବା ପଲିଥିନ୍କୁ ଫିଙ୍ଗି ଦେଇଥାନ୍ତି ଯେକୌଣସି ଜାଗାକୁ ଫିଙ୍ଗି, ମାନେ ଅଳିଆ ଆବର୍ଜନା ବିଭିନ୍ନ ଜାଗାରେ ଫିଙ୍ଗି ଦେଇଥାନ୍ତି। ଫିଙ୍ଗି ଦେବା ଦ୍ୱାରା କ'ଣ ହେଇଥାଏ ନା, ସେ ଯାଇକି ମନେକର ଯେଉଁ ଜାଗାରେ ଗଛ ଲଗା ହେଇଥିବ କିମ୍ବା ସେ ଜାଗାରେ କିମ୍ବା ମଞ୍ଜି ପଡ଼ିଥିବ, କିନ୍ତୁ ସେ ମାଟି ତଳେ ସେ ପୋତି ହେଇକି ଥିବ, ଜରି ବା କଭର ପଲିଥିନ୍ ପୋତି ହେଇଥିବ, ତା ଦ୍ୱାରା ଚେର ଉପରେ ଲଗାଇଦେଲେ ଚେର ମାଟି ଭିତରକୁ ପ୍ରବେଶ କରିପାରିବ ନାହିଁ, ଯାହାଫଳରେ ସେ ଗଛ ଆଉ ବଢ଼ିବାର ସମ୍ଭାବନା ନଥାଏ ଆଉ ଗ୍ରୋଥ୍ ହେବାର ମଧ୍ୟ ସମ୍ଭାବନା ନଥାଏ, ଯାହାଫଳରେ କି ଏଇଟା ମାଟିକୁ ପ୍ରଦୂଷଣ କରିଥାଏ, ଯାହାକି ବିଭିନ୍ନ ବୃକ୍ଷଲତା ଆଉ ହେବାରେ ବାଧା ସୃଷ୍ଟି କରିଥାଏ। ଆଉ ଯେକୌଣସି ଗଛ ଲଗାଇଲେ ସେ ମାଟି ଗଛ ମାନେ ପଲିଥିନ୍ କି ପଲିଥିନ୍ ବା କଭରକୁ କ୍ରସ୍ କରିକି ମାଟି ଭିତରକୁ ତା ଚେର ଯିବାରେ ଅସୁବିଧା ହେଇଥାଏ, ଯାହାଫଳରେ କି ବୃକ୍ଷଲତା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ଯଦି କାଗଜ ଠୁଙ୍ଗା କରାଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାଗଜ ଠୁଙ୍ଗା ହେଲେ ସେ କାଗଜ ଆଣିକି ବ୍ୟବହାର କରିସାରିଲା ପରେ ଫିଙ୍ଗିଦେଲେ ବି ସେ କାଗଜ କୌଣସି କାମରେ ନାହିଁ, କାଗଜ ମଧ୍ୟ ନଷ୍ଟ ହୋଇଥାଏ ହେଇଯାଇଥାଏ, କିନ୍ତୁ ସେଥିରେ ମାଟିର ଚେରକୁ ଅଟକେଇ ରଖି ବାନ୍ଧିକି ରଖିପାରିନଥାଏ। କିନ୍ତୁ ଯେଉଁ ପଲିଥିନ୍, ସେଇଟା ପଲିଥିନ୍ ମାଟି ମାଟିର ଯେଉଁ ଚେର ପଲିଥିନ୍କି ଫୁଟେଇକି ମାଟିର ଯେଉଁ ଗଛର ଚେର ମାଟି ଭିତରକୁ ପ୍ରବେଶ କରିବା ଅସୁବିଧା ହେଇଥାଏ, ଯାହାଫଳରେ କି ଗଛ ଗ୍ରୋଥ୍ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ମୋ ମତାମତରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ଆଉ ଯଦି ମୋ ମତାମତ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଆଉ ଏଇ ସେୟାର କଲେ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ୟୁଟ୍ୟୁବରକୁ ଯଦି ଡେଭଲପ୍ କରିବାର ବା ଉନ୍ନତି କରିବାର ଅଛି, ତାହେଲେ ଆପଣ ନିଶ୍ଚିତ ଆପଣ ଲାଇକ୍ କରିବେ।